ପିଲାମାନେ ତମମାନଙ୍କୁ ସୁପ୍ରଭାତ। ଆଜି ଆମେ ରାଜାଙ୍କ ନୂତନ ପରିଚ୍ଛେଦର ଅଭ୍ୟାସ କାର୍ଯ୍ୟକୁ ଯିବା ଆଉ ସମସ୍ତେ ବହି ଖୋଲିବା ଆଉ ବହି ଖୋଲିକି କ୍ୱେଶ୍ଚେନ୍ର ଉତ୍ତର ଗୁଡ଼ିକୁ ଦେଖିବା ହେଲା କି। ଏକ ନମ୍ବରରେ ଦେଇଛି ଆସ କଥାବାର୍ତ୍ତା ହେବା, କରେ ଦେଇଛି କ'ଣ ରାଜାଙ୍କର ପ୍ରଧାନ ସୌକୁ କ'ଣ ଥିଲା, ରାଜାଙ୍କର ପ୍ରଧାନ ସୌକୁ କ'ଣ ଥିଲା, ରାଜାଙ୍କର ପ୍ରଧାନ ସୌକୁ ଥିଲା ସେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବେ ହେଲା କି। ଖରେ ନୂତନ ପରିଚ୍ଛେଦରେ ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ ନା ତାଙ୍କ ପ୍ରଧାନମନ୍ତ୍ରୀକି ପଠାଇଥିଲେ, ପ୍ରଧାନମନ୍ତ୍ରୀ ନିଜ ଦୁର୍ବଳତା ଘୋଡ଼ାଇବା ପାଇଁ ଯାଇ ଷଠ ଦୁଇଜଣଙ୍କୁ କ'ଣ କହିଲେ ନା ସେ ଦେଖି ନିଜର କ'ଣ ଅଯୋଗ୍ୟତାକୁ ସେ ଘୋଡ଼ାଇବା ପାଇଁ ସେ କ'ଣ କରିଥିଲେ ନା କହିଲେ ବାସ୍ ଚମତ୍କାର ହୋଇଛି ପୋଷାକଟି ଆଉ ରାଜାଙ୍କୁ ଏହା ଖୁବ୍ ମାନିବ। ଏହିପରି ପ୍ରଧାନ ବିଚାରପତି କାରିଗରଠୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଲେ, ବହିରେ ଅଛି ମୁଁ ତୁମକୁ ଦୁଇ ତିନିଟା ଖାଲି କହିଦେଉଛି, ତମେ ଅନ୍ୟ ଗୁଡ଼ିକୁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ନୂତନ ପରିଚ୍ଛେଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା, କହିଲା ସେ ପଛେ ନିଜେ କ'ଣ କରିବ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବ କିନ୍ତୁ ରାଜାଙ୍କୁ ସେ ମିଛ କହିପାରିବ ନାହିଁ। ଆଉ ସେ ବଦଳରେ ସେ କ'ଣ କହିଥିଲା ନା ଇଏ ଶୂନ୍ୟ ଥାଳିରେ କିଛି ନାହିଁ ହେଲା କି, ଆଉ ମୁଁ ଆପଣଙ୍କ ପାଖରେ ମିଛ କଥା କହିପାରିବି ନାହିଁ। ଆଉ ତୁମମାନେ କ'ଣ କରିବ ଖାତାରେ ଲେଖିଲା ବେଳକୁ ତାକୁ ସଜାଡ଼ି ବହିରୁ ଉତ୍ତର ଖୋଜିକି ସଜାଡ଼ିକି ଲେଖିବ। ତାପରେ ଦୁଇ ନମ୍ବର ଦେଇଛି ଆସ ଉତ୍ତର ଲେଖିବା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ, ରାଜା କ'ଣ କହିଲେ ନା ମୋ ପାଇଁ ଯିଏ ଏକ ନୂତନ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବ ତାକୁ ସେ କ'ଣ ପୁରସ୍କାର ଦେବେ। ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି ରାଜା କାହିଁକି ସାବାସ ସାବାସ କହିଲେ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି ହେଲା କି। ଆମେ ଏ ପ୍ରଶ୍ନଗୁଡ଼ିକୁ ନିଜ ଖାତାରେ କରିନେବା। ତାପରେ ଦେଇଛି ତିନି ନମ୍ବରରେ ନିମ୍ନଲିଖିତ ଉତ୍ତର ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦ ଦେଖାଯିବ ନାହିଁ, କାହାର ଆଖିକୁ ସେ ବସ୍ତ୍ର ଆଦ ଦେଖାଯିବ ନାହିଁ, ଛୋଟ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ ବୟନରେ ଛଳନା କଲେ, ଛୋଟ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ ଲାଗି, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ, ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି, ଲୋକମାନେ ବସ୍ତ୍ର ବିଷୟରେ କ'ଣ କହିଲେ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ ଲାଗି। ତାପରେ ଚାର ନମ୍ବର ଦେଇଛି ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ କରିବା, ଏଗୁଡ଼ିକୁ ଲଗେଇକି ଆମେ କ'ଣ କରିବା ବାକ୍ୟ ଗଠନ କରିବା। ତାପରେ ପାଞ୍ଚ ନମ୍ବର ଦେଇଛି ନିମ୍ନଲିଖିତ ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା, ହେଲା କି ନୂତନ କ'ଣ ହେବ, ପୁରାତନ, ଅଯୋଗ୍ୟ ଯୋଗ୍ୟ, ଭଲ ଖରାପ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଏହି ପାଞ୍ଚ ନମ୍ବର ପର୍ଯ୍ୟନ୍ତ ତୁମମାନେ କ'ଣ କରିବ ଅଭ୍ୟାସ କାର୍ଯ୍ୟ ଖାତାରେ କରିନେବ। ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ପ୍ରଶ୍ନଗୁଡ଼ିକର ଆଲୋଚନା କଲେ ନିଜ ନିଜ ଖାତାରେ କରିବ। ଆଜି ଏତିକିରେ ରହିବା, ଧନ୍ୟବାଦ ପିଲାମାନେ।